ସାମ୍ନାକୁ ଆସିଲା ବାହାନଗା ରେଳ ଦୁର୍ଘଟଣାର ତଦନ୍ତ ରିପୋର୍ଟ। ସିଗ୍ନାଲରେ ଅସ୍ୱାଭାବିକ ବ୍ୟବହାର ସତ୍ତ୍ୱେ କାହିଁକି ଚୁପ୍ ବସିଥିଲେ ଷ୍ଟେସନ ମାଷ୍ଟର? ମନୁଷ୍ୟକୃତ ତ୍ରୁଟି ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର? ଅର୍ଗସରେ ଖବର ପରେ ଲୋୟର ସୁକ୍ତେଲ ବିସ୍ଥାପିତଙ୍କୁ ପାଣି ଦେଲା ଜିଲ୍ଲା ପ୍ରଶାସନ। ବିଦ୍ୟୁତ ସଂଯୋଗ କେବେ ହେବ ସ୍ୱାଭାବିକ? ଡୁଙ୍ଗୁରିପାଲି ଗ୍ରାମବାସୀଙ୍କ ମାନବାଧିକାର ଉଲ୍ଲଙ୍ଘନ ପଛରେ କିଏ ସେ ଖଳନାୟକ? ଏସ୍ସିଓ ମଞ୍ଚରୁ ପାକିସ୍ତାନକୁ କ'ଣ ସନ୍ଦେଶ ଦେଲେ ମୋଦି? କୁଛ ଦେଶ କ୍ରସ୍ ବର୍ଡର ଟେରରିଜିମକୁ ଅପନୀ ନୀତିଓ କେ ଇନଷ୍ଟ୍ରୁମେଣ୍ଟ କେ ରୂପ ମେ ଇସ୍ତେମାଲ କରତେ ହୈଁ, ଆତଙ୍କବାଦୀଓ କୋ ପନାହ ଦେତେ ହୈଁ, ଏସ୍ସିଓ କୋ ऐसे देशों की आलोचना में कोई संकोच नहीं करना चाहिए। चीन परिप्रेक्ष्य रे कौन थिला मोदी को बना? यहाँ से तो और अनेक गुरुत्वपूर्ण खबर देखंतु संध्या 7:00 प्राइम ओडिसा।